ମାନୁଛି ବାବୁ। ପିଲାଟି ଦିନରୁ ମୋ ମାଆକୁ ମୁଁ ଦେଖିନି। ବାପୁର ପରିଚୟ ମୁଁ ଜାଣିନି ବାବୁ। ତମରି ହୋଇଟା ଖାଲି ଜୀବନ ସାରା ପଡି ରହିଛି। ହେଲେ ବାବୁ ମୁଁ ବୁଝିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ, ଏ କାନ ସବୁ ବୁଝିଛି ବାବୁ। ମୁଁ ତମ ପରି ବେଇବା ନୁହଁ ବାବୁ। ଦେଖି ଗୋଟା ଝିଅର ସର୍ବନାଶ କରି ସାରିଲା ପରେ, ତାର ସର୍ବସ୍ୱ ଲୁଟି ନେଇ ସାରିଲା ପରେ ତାକୁ ମୁଁ ଅଧା ରାସ୍ତାରେ ଛାଡ଼ି ଦେଇ ଆସିବି। ମୁଁ ତମ ପରି ସ୍ୱାର୍ଥପର ନୁହଁ ବାବୁ। କଣ କହିଲ? ମୁଁ ସ୍ୱାର୍ଥପର? ଭାଇ ଭାଇ ମୁଁ ସ୍ୱାର୍ଥପର? ମୋ ଉପରେ ହାତ ଉଠେଇଲା ତମର ଏତେ ସାହସ? ନୂଆ ନୂଆ ଟେଷ୍ଟ ପାଇଲା ପରେ ପୁରୁଣା ପ୍ରତି ବିରକ୍ତି ଭାବ ନୁହଁ? ମୋ ଛୁଆଟାକୁ ତ ମାରିଦେଲି, ମୋର ଶେଷ ଆଶା ଟିକକ ଛଡ଼େଇ ନେଇ ମୋ ଉପରେ ତୁ ହାତ ଉଠାଇଲୁ। ମୋ ଜୀବନରେ ତ ମୋ ପୁଅ ନାହିଁ, ତଥାପି ମୁଁ ଖୁସିରେ ରଖିବାକୁ ଦେବିନି। ମାରିଦେବି ତତେ ମୁଁ। ତମେ କଣ ପଥର ହେଇଗଲ? ପଥର ହେଇଗଲ ତ? ମୋ ପ୍ରେମିକାକୁ ମାରେ କି ମାରିଦିଏ ତୁ କହିବାକୁ କିଏ? ସେ କେବେ ତମ ପ୍ରେମିକା ଥିଲା, ହେଲେ ଏବେ ମୁଁ ତାକୁ ବାହା ହେଇଛି। ମୋ ସ୍ନେହର ହାତ ଉଠେଇଲେ ପରିସ୍ଥିତି କିଛି ଭଲ ହବନି ବାବୁ। କଣ କରିବ?